ବର୍ତ୍ତମାନ ଯାହା ବଡ଼ ଖବର, ପାଟନାଗଡ଼ ଥାନା ଗଙ୍ଗାସାଗର କଡ଼ଲାକଟା ନିକଟରେ ମାଟି ତଳେ ପୋତା ଯାଇଥିବା ମୃତଦେହ ଉଦ୍ଧାର। ମୃତଦେହର ଗୋଡ଼ ଦେଖାଯାଉଥିବା ବେଳେ ପାଖରେ ରକ୍ତ ପଡ଼ିଥିବାରୁ ହତ୍ୟା ସନ୍ଦେହ। ଗ୍ରାମବାସୀ ସନ୍ଧ୍ୟାବେଳେ କଟାକୁ ଶୌଚ ପାଇଁ ଯାଇଥିବା ବେଳେ ମୃତଦେହ ପୋତା ଯାଇଥିବା ଦେଖିଥିଲେ। ଘଟଣାସ୍ଥଳରେ ପାଟନାଗଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପୁଣିଥରେ କହି ରଖୁଛୁ, ପାଟନାଗଡ଼ ଥାନା ଗଙ୍ଗାସାଗର କଡ଼ଲାକଟା ନିକଟରେ ମାଟି ତଳେ ପୋତା ଯାଇଥିବା ମୃତଦେହ ଉଦ୍ଧାର। ମୃତଦେହର ଗୋଡ଼ ଦେଖାଯାଉଥିବା ବେଳେ ପାଖରେ ରକ୍ତ ପଡ଼ିଥିବାରୁ ହତ୍ୟା ସନ୍ଦେହ। ଗ୍ରାମବାସୀ ସନ୍ଧ୍ୟାବେଳେ କଟାକୁ ଶୌଚ ପାଇଁ ଯାଇଥିବା ବେଳେ ମୃତଦେହ ପୋତା ଯାଇଥିବା ଦେଖିଥିଲେ। ଘଟଣାସ୍ଥଳରେ ପାଟନାଗଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ମିର୍ଚ୍ଚା ନ୍ୟୁଜ୍।